हेलो फ्रेंड्स, मुझे तो ज्ञान विज्ञान चैनल को आपन को स्वागत करछि। ए वीडियो रे मु आज आपन को मॉडल्स बार ट्रिक्स बताइबी जा कि सब श्रेणी रो पिला को इंग्लिश ग्रामर रे सहाय्य करिवो। मोर चैनल जदि आपन सब्सक्राइब करना ते तबे प्लीज सब्सक्राइब कर दियंतु आ बेल बटन को मध्य क्लिक कर देबे तबे मोर नुआ नुआ ट्रिक्स वीडियो सब आपन प्रथमे देखि परिबे। तबे आसंतु आरंभ करिवा। फ्रेंड्स ताले आसंतु ताले सेल रो विशेष व्यवहार जानिबा। सेल सेल टाकु आमे मॉडल भार के पड़ी व्यवहार करिबा। जे परी गोटे आसीबो आशा करिबा अर्थरे सेल रो व्यवहार होई परिबो। भविष्यत रे किछि घटिबार निश्चिंतता दर्शाई बारे सेल व्यवहार करिबा। सेबेला परमिशन मागिबा अर्थरे आ सेबेला किछि ड्रामेटिक डायलॉग रे मध्य सेल व्यवहार करिबा। ताले एग्जांपल नबा किछि आशा करिबा अर्थ रे ताले हबो जो वी सेल मीट रामो नेक्स्ट वीक। ତାହେଲେ ଆସନ୍ତା ୱିକ୍ରେ ଆମେ ରାମକୁ ସାକ୍ଷାତ କରିବା। ତାହେଲେ ସାକ୍ଷାତ କରିବା ବୋଲି ଆଶା ରଖୁଛୁ। ତାହେଲେ ଏଠି ଆଶା କରିବା ଅର୍ଥରେ ଆସିଲା ସେଭଳିଆ କିଛି ଭବିଷ୍ୟତରେ ଘଟିବାର ନିଶ୍ଚିନ୍ତତା ଥିଲେ। ତାହେଲେ ସେଭଳିଆ ଏକ୍ଜାମ୍ପଲ୍ ହେବ ତାହେଲେ ଆଇସ୍ ୟୁଜ୍ You shall meet your father. ତାହେଲେ ସେଭଳିଆ ହେଇପାରିବ କିଛି ପରମିସନ ମାଗିବା ଅର୍ଥରେ କେମିତି। ତାହେଲେ ସେଲ୍ ଆଇ ଗୋ ଆଉଟ୍ ତାହେଲେ ପରମିସନ ମୁଁ ବାହାରକୁ ଯିବି କି କିଛି ଯେମିତି ଡ୍ରାମାଟିକ୍ ଡାଇଲଗରେ ଥାଏ ଯେପରି ଓ ପୋଲିସ କିଙ୍ଗ ୟୁ ସେଲ୍ ବି ପନିଷ୍ଡ। ଏଇଟା ଗୋଟେ ହେଇପାରିବ ସେଇଭଳିଆ ଆମେ ସେଲ୍ର ବିଶେଷ ବ୍ୟବହାର କରିବା। ସେଲ୍ର ଏବେ ବିଶେଷ ବ୍ୟବହାର କେମିତି ଜାଣିଲେ ତାପରେ ଏବେ ଦେଖିବା ସୁଡ଼। ତାହେଲେ ସୁଡ଼କୁ କେଉଁ କେଉଁ ଅର୍ଥରେ ବ୍ୟବହାର କରିବା ଯେମିତି ଅବ୍ଲିଗେସନ୍ ଅର୍ଥରେ କିମ୍ବା କିଛି ଫର୍ମାଲ ପରମିସନ୍ ମାଗିବା ଅର୍ଥରେ କିମ୍ବା କିଛି ସଜେସନ୍ ମାଗିବା ଅର୍ଥରେ କିମ୍ବା କିଛି କାହାକୁ ଆଡ଼ଭାଇସ୍ ଦେବା ଅର୍ଥରେ ଆଉ ନିଜର ଇଚ୍ଛା କରିବା ଇଚ୍ଛା ପ୍ରକାଶ କରିବା ଅର୍ଥରେ ଯେପରି ତାହେଲେ ଯେଉଁ ଅବ୍ଲିଗେସନ୍ ଅର୍ଥରେ କ'ଣ ନେବା ତାହେଲେ ୟୁ ସୁଡ଼ ଓବେ ୟୋର ଫାଦର। ଅବ୍ଲିଗେସନ୍ କିଛି ଯଦି ଫର୍ମାଲ ପରମିସନ୍ ମାଗିବା ତାହେଲେ ସୁଡ଼ ୱି କଣ୍ଟିନ୍ୟୁ ଦ ରାଇଟିଂ। ସୁଡ଼ ୱି କଣ୍ଟିନ୍ୟୁ ରାଇଟ୍ ସେଇଭଳିଆ ଯଦି ଆକ୍ସ କି ମାନେ ସଜେସନ୍
ମାଗିବା ଅର୍ଥରେ ହ୍ୱାଟ୍ ସୁଡ୍ ୱି ଡୁ ନାଉ, ହ୍ୱାଟ୍ ସୁଡ୍ ୱି ଡୁ ନାଉ, ସେଇଭଳିଆ କିଛି ପରମିସନ୍ ସରି ଆଡ଼ଭାଇସ୍ ଦେବା ଅର୍ଥରେ। ତାହେଲେ ଚିଲଡ୍ରେନ୍ ସୁଡ୍ respect their parents। ସେଇଭଳିଆ ଯଦି ଏକ୍ସପ୍ରେସନ୍ ୱିଶ୍ ୱିଶ୍ ଏକ୍ସପ୍ରେସନ୍ କରିବା ଥରେ ତାହେଲେ ଆଇ ସୁଡ୍ ଗେଟ୍ ଦି ବୁକ୍ ଷ୍ଟାର୍ଟ। ଏଇଟା ଗଲା ତାହେଲେ ସୁଡ଼୍ର ବ୍ୟବହାର। ସେଇଭଳିଆ ଆମେ ନେବା ୱିଲ୍ର ବ୍ୟବହାର, ୱିଲ୍ଟାକୁ କିପରି କିପରି ନେବା। ତାହେଲେ ୱିଲ୍କୁ ଆମେ ବ୍ୟବହାର କରିପାରିବା ଇଚ୍ଛା ପ୍ରକାଶ କରିବା ଅର୍ଥରେ, ଆମନ୍ତ୍ରଣ କରିବା ଅର୍ଥରେ, ରିକ୍ୱେଷ୍ଟ କରିବା ଅର୍ଥରେ, କିମ୍ବା ଫ୍ୟୁଚର୍ ହେପେନିଂ ବିଷୟରେ କୁହାଗଲେ, ଆଉ ସମୟକ୍ରମେ କୌଣସି ଘଟଣା ନିଶ୍ଚିନ୍ତ ଘଟିଲେ। ତାହେଲେ ଆମେ ଏମିତି ଉଦାହରଣ ନେଲେ ଜାଣି ହେବ, ଗୋଟେ ହେଉଛି ଇଚ୍ଛା ପ୍ରକାଶ କରିବା ଅର୍ଥରେ, ଯେପରି ଆଇ ୱିଲ୍ ଭିଜିଟ୍ ଦି ପ୍ଲେସ୍, ସେଇଭଳିଆ ଆମନ୍ତ୍ରଣ କରିବା ଅର୍ଥରେ ତାହେଲେ ୱିଲ୍ ୟୁ ଭିଜିଟ୍ ଆସ୍ ନେକ୍ସଟ ୱିକ୍, ସେଇଭଳିଆ ଆସିବ ରିକ୍ୱେଷ୍ଟ କରିବା ଥରେ। ୱିଲ୍ ୟୁ ହେଲ୍ପ ମି ପ୍ଲିଜ୍, ଆମେ ସେଇଭଳିଆ ନେଇପାରିବା ଫ୍ୟୁଚର୍ ହ୍ୟାପେନିଂ ବିଷୟରେ କୁହାଗଲେ। ଯେପରି ଦି ଆର୍ଥ ୱିଲ୍ ୱାନ୍ ଡେ ଚେଞ୍ଜ, କୌଣସି ସମୟକ୍ରମେ କୌଣସି ଘଟଣା ନିଶ୍ଚିନ୍ତ ଘଟିଲେ ତାର କ'ଣ ହେବ, ତାହେଲେ ହି ୱିଲ୍ ବି ଟ୍ୱେଣ୍ଟି ନେକ୍ସଟ ସମର। ତାହେଲେ ଏଇଟା ଗଲା ୱିଲ୍ର ବ୍ୟବହାର। ଏବେ ଆମେ ଜାଣିବା ୱୁଡ୍ର ବ୍ୟବହାର। ୱୁଡ୍ ତାହେଲେ ଏଇଟାକୁ କିପରି କରାଯାଏ, ଯେ ୱିଲ୍କୁ ପାଷ୍ଟ ଫର୍ମରେ ୱୁଡ୍ ବ୍ୟବହାର କରିବା, ଆଉ କିଛି ପସିବିଲିଟି ଅର୍ଥରେ ବା ସମ୍ଭାବନା ଅର୍ଥରେ, କିମ୍ବା ପୋଲାଇଟ୍ ଏକ୍ସପ୍ରେସ୍ରେ, ବା ଏକ୍ସପ୍ରେସିଂ ୱିସ୍ ଓର ଡିଜାୟାର ବା ଇଚ୍ଛା ବା କାମନା ଅର୍ଥରେ, ଆଉ ଗୋଟେ ହେଉଛି ଭବିଷ୍ୟତ କଥା କହିଲେ, ଆଉ ପାଷ୍ଟ ଟେନ୍ସରେ ୱୁଡ୍ ହେଭ୍ ବସେଇବା ସମ୍ଭାବନା ଅର୍ଥରେ ହେବ। ତାହେଲେ ଦେଖନ୍ତୁ ଏକ୍ସାମ୍ପଲ୍ ନେବା ଆମେ, ତାହେଲେ ୱିଲ୍ଟା କିପରି ପାଷ୍ଟ ଫର୍ମ ହେଇଥାଏ ତ ଜାଣିଛନ୍ତି, ଯେମିତି
ଡାଇରେକ୍ଟ ସ୍ପିଚରେ ଥିବ ହି ସେଡ୍ ଆଇ ୱିଲ୍ ଡୁ ଦି ୱାର୍କ, ତାକୁ ଇନଡାଇରେକ୍ଟ ଯଦି କଲେ ତାହେଲେ କ'ଣ ହେବ? ହି ସେଡ୍ ହି ଉଡ୍ ଡୁ ଦି ୱାର୍କ। ଏଇଟା ହେଇପାରିବ ତାହେଲେ, ଆଉ ଯଦି ପସିବିଲିଟି ବା ସମ୍ଭାବନା ଅର୍ଥରେ ହେଇପାରିବ ଇଟ୍ ଉଡ୍ ରେନ୍ ଆଉ ଯଦି ପୋଲାଇଟ୍ ଏକ୍ସପ୍ରେସନ୍ ୱୁଡ୍ ୟୁ ମାଇଣ୍ଡ ପୋଷ୍ଟିଂ ଦ ଲେଟର ସେଭଳିଆ ହେଇପାରିବ ଏକ୍ସପ୍ରେସିଂ ୱିଶ୍ ବା ମାନେ ଇଚ୍ଛା ବା କାମନା ଗୋଟେ ତାହେଲେ ଆଇ ଉଡ୍ ଲାଇକ୍ ଟୁ ଭିଜିଟ୍ ମାଇ ଫ୍ରେଣ୍ଡ ଲାଇକ୍ ଟୁ ଭିଜିଟ୍ ମାଇ ଫ୍ରେଣ୍ଡ ଯଦି କିଛି ଭବିଷ୍ୟତ କଥା କହିଲେ ସେଇଟା ଆସିବ ଦି ବଏ ଉଡ୍ ଆଡମିଟ୍ ହିଜ୍ ଫଲ୍ଟ ସେଭଳିଆ ଯଦି ପାଷ୍ଟ ଟେନ୍ସ ଉଡ୍ ହେବ ବସିଲା ସମ୍ଭାବନା ଅର୍ଥରେ ଯେପରି ଦି ଇଞ୍ଜିନିୟର ଉଡ୍ ହାଭ୍ ଫିନିଶ୍ଡ ଦି ୱାର୍କ ଇଫ୍ ଦି ଲେବରର୍ସ ହେଡ୍ ହେଲ୍ପ ତାହେଲେ ସେଇଭଳିଆ ଆମେ ନେଇପାରିବା ମେ ମେକୁ ନେବା ପସିବିଲିଟି ଅର୍ଥରେ ଆଉ କିଛି ଅନୁମତି ମାଗିବା ଅର୍ଥରେ ଆଉ କିଛି ଇଚ୍ଛା ବା କାମନା କରିବା ଅର୍ଥରେ ବା କିଛି ପରମିସନ୍ ଦେବା ଅର୍ଥରେ ଆଉ କିଛି ଆଶା ରଖିବା ଅର୍ଥରେ ତାହେଲେ ଉଦାହରଣ ନେବା ଏଇଟା ପସିବିଲିଟି ଇଟ୍ ମେ ରେନ୍ ଏଇଟା ଆସିବ ପସିବିଲିଟି ଅର୍ଥରେ ସେଭଳି ଯଦି କିଛି ଅନୁମତି ମାଗିବା ଅର୍ଥରେ ମେ ଆଇ କମ୍ ଆଉଟ୍ ସାର୍ କମିଂ କମିଂ ସାର୍ ଯଦି କିଛି ଇଚ୍ଛା ବା କାମନା କରିବା ଅର୍ଥରେ ତାହେଲେ ଆସିବ ମେ ଗଡ୍ ବ୍ଲେସ୍ ୟୁ ଯଦି କିଛି ପରମିସନ୍ ଦେବା ଅର୍ଥରେ ୟୁ ମେ ଗୋ ଇଫ୍ ୟୁ ପ୍ଲିଜ୍ ସେଇଭଳିଆ
ଯଦି କିଛି ଆଶା ରଖିବା ଥରେ ନାଇଁ ଆଶା ରଖୁଛି ଯେ ସେ ମାଇ ଫ୍ରେଣ୍ଡ ମେ ରିଚ୍ ହିୟର ଇନ୍ ଟାଇମ୍। ଏଇଟା ଆସିଲା ମେର, ସେଇଭଳି ଆମେ ନେବା ମାଇଟ। ମାଇଟ ଯେମିତି ମେର ପାଷ୍ଟ ଫର୍ ମାଇଟ ଅଫିସ କିଛି ପସିବିଲିଟି ଅର୍ଥରେ ଆଉ ସଜେସନ ଅର୍ଥରେ କିଛି ଅର୍ ହପ୍ କରିବା ମାନେ ଆଶା ରଖିବା ଅର୍ଥରେ ଆଉ ପାଷ୍ଟ ଟେନ୍ସ ଯେଉଁଟା ହେଉଛି ମାଇଟ ମାଇଟ ହେବ। ତାହେଲେ ଏକ୍ସାମ୍ପଲ ନେବା ମେର ପାଷ୍ଟ ଫର୍ ମାଇଟ ଯେପରି ଇନଡାଇରେକ୍ଟ ସ୍ପିଚରେ ହେବ ଦି ବୟ ସେଡ୍ ଦେଟ୍ ହି ମାଇଟ ଗୋ ଦେର। ପସିବିଲିଟି ଅର୍ଥରେ ନେବା ତାହେଲେ ହି ମାଇଟ ମିଟ୍ ହିଜ୍ ଫ୍ରେଣ୍ଡ। ସେଇଭଳିଆ ସଜେସନ ଅର୍ଥରେ ମାଇଟ ରିଫ୍ୟୁଜ ଟୁ ଆକ୍ସେପ୍ଟ ଦି ଅଫର। ସେଭଳିଆ ହପ୍ ହପ୍ ବା ଏକ୍ସପେକ୍ଟେସନ ଅର୍ଥରେ ମିଷ୍ଟର ରାଜ ମାଇଟ ରିଟର୍ନ ଟୁଡେ। ସେଇଭଳିଆ ପାଷ୍ଟ ଟେନ୍ସରେ ମାଇଟ ହେବ ବସେ ଯେପରି ଦି ସେଲର ମାଇଟ ହେଭ୍ ରିଚ୍ ଦି ସେୟାର ଇଫ୍ ଦି ୱେଦର ୱିୟର ଗୁଡ଼। ଏଭଳିଆ ଆମେ ମାଇଟକୁ ବ୍ୟବହାର କରିପାରିବା ଆଉ ସେଭଳିଆ ତାହେଲେ ଆଉ କେନ୍ ଆଉ କୋଉଟ ବ୍ୟବହାର ଜାଣିବା। କେନ୍ ଟ୍ରାଇବିଲିଟି ଅର୍ଥରେ ବା ସାମର୍ଥ୍ୟ ଅର୍ଥରେ ପସିବିଲିଟି ଅର୍ଥରେ ଫର୍ମାଲ ପରମିସନ ମାଗିବା ଅର୍ଥରେ ଗିଭିଂ ପରମିସନ ଅର୍ଥରେ ଆଉ ଏକ୍ସପେକ୍ଟିଂ ସାର୍ଟେନିଟି ଅର୍ଥରେ ଆଉ ଏକ୍ସପ୍ରେସିଂ ୱିସ୍ ଓର ଡିଜାୟର ଅର୍ଥରେ। ତାହେଲେ ଏବିଲିଟି ଅର୍ଥରେ କ'ଣ ହବ ଦି ଓଲ୍ଡ ମ୍ୟାନ୍ କେନ୍ ସି ଦି ଟ୍ରି କିଛି ପସିବିଲିଟି ଅର୍ଥରେ ଦି ଟ୍ରି ଇନ୍ ଦି ଚାର୍ଡ କେନ୍ ଗ୍ରୋ ଫାଷ୍ଟ।
ফর্মাল পারমিশন মাগি পারতে ঠিক আছে ক্যান আই ডু দি ওয়ার্ক ফর ইউ আর কিছু গিভিং পারমিশন পারমিশন দেওয়ার থরে ইউ ক্যান টেক নোট অফ দ্য ম্যাটার তাহলে এক্সপ্রেসিং সার্টেনটি অথরে ইউ ক্যান উইন দি কন্টেস্ট ইফ ইউ ট্রাই ଆଉ କିଛି ଏକ୍ସପ୍ରେସିଂ ୱିସ୍ ଅର୍ ଡିଜାୟାର ତାହେଲେ ତାର ଏକ୍ସାମ୍ପଲ୍ ହେଉଛି ୟୁ କ୍ୟାନ୍ ଗୋ ଦେୟାର ଏଇଟା ହେଲା ତାହେଲେ କ୍ୟାନ୍ର ଏକ୍ସାମ୍ପଲ୍ ତାର କେମିତି ବ୍ୟବହାର ହେଉଛି ସେଗୁଡ଼ା ଏବେ ନେବା କୋଡ଼୍ ତାହେଲେ କୋଡ଼୍ର କିପରି ବ୍ୟବହାର କରିପାରିବା ତାହେଲେ କେନ୍ର ପାଷ୍ଟ ଟେନ୍ସ କୋଡ଼୍ ତାପରେ କିଛି ପୋଲାଇଟ୍ ବିହେଭିଅର୍ ପ୍ରକାଶ କରିବା ଥରେ ଆଉ ପସିବିଲିଟି ଥରେ ଆଉ ଏବିଲିଟି ଥରେ ଆଉ ଇଣ୍ଟେନସନ୍ ଏକ୍ସପ୍ରେସନ୍ କରିବା ଥରେ ଆଉ ଫ୍ୟୁଚର୍ରେ କିଛି କହିବା ପାଇଁ ହେଲେ ତାହେଲେ କିପରି କେନ୍ଟା କୋଡ଼୍ର ପାଷ୍ଟ ଟେନ୍ସରେ ବ୍ୟବହାର ହେଉଛି ଗୋଟେ ଇଣ୍ଡାକ୍ଟ ସେଣ୍ଟେନ୍ସ ନେବା ଏଣ୍ଡ ସ୍ପିଚ୍ ହି ସେଡ୍ ଦେଟ୍ ହି କୁଡ୍ ସ୍ୱିମ୍ ଇନ୍ ୱାଟର୍ କିଛି ପୋଲାଇଟ୍ ବିହେଭିଅର୍ ଅର୍ଥରେ ତାହେଲେ Could you lend me some money, please? That's for polite behavior. I would have a possibility of three. The lay he could. Come back even though it ran କିଛି ଏବିଲିଟି ପ୍ରକାଶ କରିବା ଥରେ ଯଦି ଅଲ୍ ମେନ୍ କୁଡ୍ ୱାକ୍ ଫାଇଭ କିଲୋମିଟର ୱେନ୍ ହି ୱାଚ୍ ୟୁ ଯଦି ଇଣ୍ଟେନସନ୍ ଏକ୍ସପ୍ରେସନ୍ କରିବା ଥରେ ତାହେଲେ ଆଇ କୁଡ୍ ମିଟ୍ ହିମ୍ ଏଟ୍ ହିଜ୍ ରେସିଡେନ୍ସ ଯଦି ଫ୍ୟୁଚର୍ରେ କିଛି କହିବା ପାଇଁ ଗଲେ ୱି କୁଡ୍ ଗୋ ଟୁ ଦି ସିନେମା ଟୁମର ଯଦି କରିବାର ସାମର୍ଥ୍ୟ ଥାଇ କରି ନପାରିଲେ କୁଢ଼େ ବସେ ଯେପରି ହି କୁଢ଼େ ଫିନିଶ୍ଡ
থাকে টাইম, তাহলে এবারে আমি কোডর ব্যবহার করিবা। যদি মো ভিডিওটি আপন বহুত ভাল লাগিলা তাহলে নিশ্চয় লাইক করিবে, শেয়ার করিবে, আর মো চ্যানেলকে সাবস্ক্রাইব করিবা।